नमस्कार मु शर्मिष्ठा आपण आज नहीं आसी एक सुंदर कविता जार शीर्षक संपर्क। संपर्क तुम्हें देखने मते खोज तुम्हें स्नेह और ममता। तुम्हें देखने मते खोज तुम्हें स्नेह और ममता। ताहा मिलीगले भरी दियो स्वप्न और आशा भरा खुशीर सिंधुक। ମୁଁ ତୁମକୁ ଅହଙ୍କାରରେ ବାନ୍ଧି ରଖୁଥିଲି। ମୁଁ ବୁଝିନଥିଲି ତୁମେ ଚିରସ୍ଥାୟୀ ଆଉ ମୁଁ କ୍ଷଣସ୍ଥାୟୀ। ହେଲେ ଜାଣିନଥିଲି ମୁଁ ଦିନେ ହାର ମାନିବି ତୁମ ସମ୍ମୁଖରେ। ମୁଁ ଜାଣିନଥିଲି ସ୍ୱାର୍ଥପରତାର ଶିକୁଳିରେ ବନ୍ଧା ଅର୍ଥଲୋଭୀ ମଣିଷର ହବ ପରିବର୍ତ୍ତନ। ସେ ପୁଣି ତୁମକୁ ଚାହିଁବ ମତେ ପର କରି। ଚାହିଁବ ଫେରି ପୁଣି ତାର ମାଆକୁ ଯେ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ତାକୁ ଏଇ ଧରାକୁ ଆଣିଲା। ପୁଣି ବୁଝିବ ତାର ସ୍ନେହବୋଳା ଆଲିଙ୍ଗନକୁ। ବାପାଙ୍କ ସେହି ସ୍ନେହଭରା ଡାକକୁ। ଭାଇ ଓ ଭଉଣୀର ଆଦରକୁ। ପୁଣି ଯୋଡ଼ିବ ସେ ସୂତାଖିଅକୁ। ଆଉ ବୁଝିବ ତୁମେ ହିଁ ପୂର୍ଣ୍ଣମୀର ଇନ୍ଦୁ ଆଉ ମୁଁ ଅମା ଅନ୍ଧକାର। ଏବେ ମୁଁ ବୁଝିଲି ତୁମେ ଗଢ଼ ସ୍ନେହ ଶ୍ରଦ୍ଧା ମାନ ଅଭିମାନର ସୁନ୍ଦର ସଂସାର। କ୍ଷମା କର ମତେ ଆଜି ଏଇ ଲଜ୍ଜିତ ଅର୍ଥ ନତମସ୍ତକ ସ୍ନେହ ପ୍ରେମରେ ବନ୍ଧା ସମ୍ପର୍କ ଆଗରେ। ଆପଣଙ୍କୁ ମୋର କବିତା କେମିତି ଲାଗିଲା ଦୟାକରି ମତାମତ ଦେବେ ଓ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ और तले थिबा बेल आइकन को क्लिक करिवे, लाइक करिवे एंड शेयर करिवे। मु पुणी आसीबी आपण मानक पई नुआ नुआ कविता रहुची।